ନାମ ପାଣ୍ଡିଆ ନଦୀ ନାତି କରୁଛନ୍ତି ତ ତିଆରି ହେଇ ଆସି ଆଉ ଆମର ମହାରାଜ ପରଦିନ ବୁଲିକିରି ପୁରୀ ମହାରାଜ ଘୋଷଣା କରିଛନ୍ତି ଜାନୁଆରୀ 17ରେ ଓପନ୍ ହେବ ଭଲ କାମ ହେଇଛି ରାସ୍ତା ହେଇଛି ଡ୍ରେନ୍ ହେଇଛି ଇଲେକ୍ଟ୍ରିଫିକେସନ୍ ହେଇଛି ଲିଟ୍ ଆଣ୍ଡ କ୍ଲିନ୍ ହେଇଛି ଚାରିପାଖ ସଫା ହେଇଛି ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥଙ୍କର ଚାରିପାଖ ଅତି ସୁନ୍ଦର ଭାବେ କାର୍ଯ୍ୟ ହେଇଛି ତେଣୁ ଧନ୍ୟବାଦ ସରକାରଙ୍କୁ ଏବଂ ଜାନୁଆରୀ 17ରେ ଇନାଗୁରେସନ୍ ହେବ ବହୁତ ବଢ଼ିଆ କଥା ଆମେ ଡିମାଣ୍ଡ କରିଛୁ ରତ୍ନ ଭଣ୍ଡାର ଖୋଲି ଦିଅ ପୃଥିବୀବାସୀ ଜାଣନ୍ତୁ ଭାରତବାସୀ ଜାଣନ୍ତୁ ଓଡ଼ିଶାବାସୀ ଜାଣନ୍ତୁ ଆମ ମନ୍ଦିରରେ କେତେ ସୁନା କେତେ ହୀରା କେତେ ନୀଳା କେତେ ମଣି ଅଛି ଲୋକେ ଜାଣନ୍ତୁ ତେଣୁକରି ମୁଁ ଯାହା ଜାଣୁଛି ସରକାର ଏଇ ଭିତରେ ଖୋଲିବାର ବ୍ୟବସ୍ଥା କରିବେ ନା ଆମ ପାଣ୍ଡିଆ ନଦୀ ନାତି କରୁଛନ୍ତି ତ ତିଆରି ହେଇ ଆସି ଆଉ ଆମର ମହାରାଜ ପରଦିନ ବୁଲିକିରି ପୁରୀ ମହାରାଜ ଘୋଷଣା କରିଛନ୍ତି ଜାନୁଆରୀ 17ରେ ଓପନ୍ ହେବ ଭଲ କାମ ହେଇଛି ରାସ୍ତା ହେଇଛି ଡ୍ରେନ୍ ହେଇଛି ଇଲେକ୍ଟ୍ରିଫିକେସନ୍ ହେଇଛି ଲିଟ୍ ଆଣ୍ଡ କ୍ଲିନ୍ ହେଇଛି ଚାରିପାଖ ସଫା ହେଇଛି ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥଙ୍କର ଚାରିପାଖ ଅତି ସୁନ୍ଦର ଭାବେ କାର୍ଯ୍ୟ ହେଇଛି ତେଣୁ ଧନ୍ୟବାଦ ସରକାରଙ୍କୁ ଏବଂ ଜାନୁଆରୀ 17ରେ ଇନାଗୁରେସନ୍ ହେବ ବହୁତ ବଢ଼ିଆ କଥା ଆମେ ଡିମାଣ୍ଡ କରିଛୁ ରତ୍ନ ଭଣ୍ଡାର ଖୋଲି ଦିଅ ପୃଥିବୀବାସୀ ଜାଣନ୍ତୁ ଭାରତବାସୀ ଜାଣନ୍ତୁ ଓଡ଼ିଶାବାସୀ ଜାଣନ୍ତୁ ଆମ ମନ୍ଦିରରେ କେତେ ସୁନା କେତେ ହୀରା କେତେ ନୀଳା କେତେ ମଣି ଅଛି ଲୋକେ ଜାଣନ୍ତୁ ତେଣୁକରି ମୁଁ ଯାହା ଜାଣୁଛି ସରକାର ଏଇ ଭିତରେ ଖୋଲିବାର ବ୍ୟବସ୍ଥା କରିବେ।